କୋଭିଡ୍ର ନୂଆ ଭେରିଏଣ୍ଟ ଭୟ, 6 ଦେଶରୁ ଆସିଲେ ଆର୍ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ। ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର, ଥାଇଲାଣ୍ଡରୁ ଆସୁଥିଲେ। ଆର୍ଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ପୂର୍ବରୁ ଏୟାର ସୁବିଧା ଆପ୍ରେ ନିଜର ରିପୋର୍ଟ ଅପଲୋଡ୍ କରିବେ ଯାତ୍ରୀ। ଜାନୁଆରୀ 1ରୁ ନିୟମ ଲାଗୁ ନେଇ ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ତେବେ ନୂଆବର୍ଷରୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, କାରଣ କୋଭିଡ୍ର ନୂଆ ଭାରିଏଣ୍ଟ ଭୟ। 6 ଦେଶରୁ ଆସୁଥିଲେ, ଆର୍ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ, ଯଦି ଆପଣ ଏହି ଦେଶମାନଙ୍କରୁ ଆସୁଛନ୍ତି ତେବେ ଆର୍ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ପୂର୍ବରୁ ଏୟାର ସୁବିଧା ଆପ୍ରେ ନିଜର ରିପୋର୍ଟକୁ ଆପଣ ଅପଲୋଡ୍ କରିବେ, ଏକଥା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 1ରୁ ଏହି ନିୟମ ଲାଗୁ କରାଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ସାରିଛନ୍ତି। ଗଗନ, 2ଟି ପ୍ରସଙ୍ଗ, ଗୋଟିଏ ହେଉଛି ଯଦି ଆପଣ 6ଟି ଦେଶରୁ ଆସୁଛନ୍ତି, ଯେଉଁ ଦେଶ କଥା ଆମେ କହୁଛେ, ତେବେ ଆପଣଙ୍କୁ ଆର୍ଟିପିସିଆର୍ ଟେଷ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଅପଲୋଡ୍ କରିବା ପାଇଁ ପଡ଼ିବ ଏ ରିପୋର୍ଟକୁ, ଏବଂ ଜାନୁଆରୀ 1ରୁ ଏ ନିୟମ ଲାଗୁ ହେଉଛି। ଦେଖନ୍ତୁ କମଳାକାନ୍ତ, ଇଏ ନୂଆ ନୁହେଁ, ଅଲରେଡି ପୂର୍ବରୁ ଇଏ 6ଟି ରାଷ୍ଟ୍ର ପାଇଁ ଇଏ ଟେଷ୍ଟ ବାଧ୍ୟତାମୂଳକ କରାଯାଇଥିଲା। କେବଳ ଗୋଟିଏ ଜିନିଷ ଏଠି ଆଡ୍ କରାଯାଇଛି, ଯୋଉଟା ମନ୍ତ୍ରୀ ମାନେ କ୍ଲିୟର କରିଛନ୍ତି କେତେ ସମୟ ପୂର୍ବରୁ, ଯୋଉ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ମାନଙ୍କ ସହିତ ଯୋଉମାନେ ରହିଛନ୍ତି, ମେଡିସିନ୍ ସପ୍ଲାଏ ରହିଛନ୍ତି, ସେମାନଙ୍କ ସହିତ ବୈଠକ କରିଥିଲେ ଏବଂ ତାର ବୈଠକ ପରେ ପରେ ଠିକ୍ ଟ୍ୱିଟ୍ କରାଯାଇଛି। ଏବଂ ସିଧାସଳଖ ଯୋଉ କଥା ଆପଣ କହୁଛନ୍ତି, 1 ଜାନୁଆରୀରୁ ନୋ ଡାଉଟ୍ ହଂକଂ, ଜାପାନ, ସାଉଥ୍ କୋରିଆ, ସିଙ୍ଗାପୁର, ଥାଇଲାଣ୍ଡ, ଯେ ସବୁ ଯୋଉମାନେ ଆସୁଛନ୍ତି ସେମାନେ ସୁବିଧା ଯୋଉ ପୋର୍ଟାଲ ରହିଛି ସେ ପୋର୍ଟାଲରେ ଅପଲୋଡ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ କେବଳ ଯେଉଁମାନଙ୍କର ସିମ୍ପଟମ୍ ଥିଲା ସେଇମାନେ ହିଁ ଟେଷ୍ଟ କରୁଥିଲେ ଏବଂ ସେଇମାନେ ହିଁ ସେଠୁ ଟେଷ୍ଟ ରିପୋର୍ଟ ନେଇକି ଆସିଥିଲେ, କିନ୍ତୁ ବର୍ତ୍ତମାନ ଇଏ ପ୍ରତିଟି ଯାତ୍ରୀ ପାଇଁ ମ୍ୟାଣ୍ଡେଟରୀ କରାଯାଇଛି। ଯେହେତୁ ଲଗାତାର ଭାବେ ଯୋଉମାନେ ବାହାରୁ ଆସୁଛନ୍ତି, ଆପଣ ଜାପାନ କଥା କୁହନ୍ତୁ, କିଛିଦିନ ପୂର୍ବରୁ ଆପଣ ଦେଖିବେ ଗୟା କୁହନ୍ତୁ, ଗୁଜରାଟ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁଠି ଯୋଉ ବିଦେଶ ଫେରନ୍ତା ମାନେ ରହୁଛନ୍ତି ସେମାନଙ୍କ ଦେହରେ କୋଉଠି ନା କୋଉଠି କୋଭିଡର ସିମ୍ପଟମ୍ ରହୁଛି, ତେଣୁ ସେଥିପାଇଁ ବାଧ୍ୟତାମୂଳକ କରାଯାଇଛି। ଆପଣ ଯେତେବେଳେ ସେଠୁ ସେମାନେ ଆସିବେ ସେତେବେଳେ ସେମାନେ ଅପଲୋଡ କରିବେ ସୁବିଧା ପୋର୍ଟାଲରେ, ଏବଂ ଯଦି ସେମାନଙ୍କର ସିମ୍ପଟମ୍ ନଥିବ ତାହେଲେ ଏଠି ଆସିଲା ପରେ ଯଦି କିଛି କଣ୍ଡିସନ ଫେଭରେବୁଲ କଣ୍ଡିସନ ରହେ, ତେଣୁ ଏଠି ମଧ୍ୟ ସେମାନେ ଆଉ ଥରେ ଟେଷ୍ଟ କରିବେ ଯୋଉ ଏୟାରପୋର୍ଟରେ ଯୋଉ ବ୍ୟବସ୍ଥା କରାହେଇଛି, ଏବଂ ଯଦି ପଜିଟିଭ ବାହାରୁଛି ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ ଆଇସୋଲେସନର ବ୍ୟବସ୍ଥା କରାହଉଛି, ଯଦି ସେମାନେ ଘରକୁ ମଧ୍ୟ ଯାଉଛନ୍ତି ଅଲଗା ରହିବେ, ତେଣୁ ଗୋଟେ ପ୍ରୋଟୋକଲ ମେଣ୍ଟେନ କରାହଉଛି। କାହିଁକିନା ଲଗାତାର ଭାବରେ ଯେହେତୁ ମାରାତ୍ମକରେ ମଧ୍ୟ କେସ ସଂଖ୍ୟା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ନୋ ଡାଉଟ୍ ବର୍ତ୍ତମାନ କଣ୍ଟ୍ରୋଲ ସ୍ଥିତି ରହିଛି, କିନ୍ତୁ ଆଗକୁ ଯେମିତି ସ୍ଥିତି ନ ବିଗୁଡ଼ୁ ସେଥିପାଇଁ ହୁଏତ ଆଗୁଆ ଏଭଳି ନିଷ୍ପତ୍ତି ନେଇଛି। କାହିଁକିନା ଅନେକ ସମୟରେ ଲୋକମାନେ ପ୍ଲାନ କରନ୍ତି ଯୋଉ ଫରେନ୍ରେ, ଖାସ କରି ଯୋଉ ଖ୍ରୀଷ୍ଟିଆନ କଣ୍ଟ୍ରି ଗୁଡ଼ିକ ରହିଛି କମଳାକାନ୍ତ, ଏହି ସମୟରେ ଗୋଟେ ବଡ଼ ଛୁଟି ସେମାନଙ୍କୁ ମିଳେ, ପାଖାପାଖି ମାସେ ଦେଢ଼ ମାସ, କୋଉ ଅନେକ କମ୍ପାନୀ ମଧ୍ୟ ରହିଛନ୍ତି 10-15 ଦିନର ଛୁଟି ମଧ୍ୟ ଦେଇଥାଏ, ତେଣୁ ଭ୍ୟାକେସନ ପୁଲ୍ କରିବା ପାଇଁ ସମସ୍ତେ ନିଜ ରାଷ୍ଟ୍ରକୁ ଫେରନ୍ତି, ଖାସ କରି ଭାରତକୁ ମଧ୍ୟ ଫେରନ୍ତି ଯୋଉମାନେ ଖ୍ରୀଷ୍ଟିଆନ କଣ୍ଟ୍ରି ରହୁଛନ୍ତି, ତେଣୁ ସେଥିପାଇଁ ଇଏ ନିୟମକୁ କଡ଼ାକଡ଼ି କରାହେଇଛି। ଏବଂ ଯୋଉମାନେ ଆସିବେ ଯଦି କିଛି ସିମ୍ପଟମ୍ ନାହିଁ, ତେଣୁ ଆପଣ ଘରକୁ ସୁବିଧାରେ ଆସିପାରିବେ, ଯଦି ସିମ୍ପଟମ୍ ଅଛି ତେଣୁ କ୍ଲିୟର କଲା ପରେ ସୁସ୍ଥ ହେଲା ପରେ ଆସିଲେ ଇଣ୍ଡିଆ ମଧ୍ୟ ସୁସ୍ଥ ରହିବ, ସେଥିପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। କ'ଣ ନିହାତି, ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ହୋଇଥିଲା ଆମ ନୂଆଦିଲ୍ଲୀ ପ୍ରତିନିଧି। ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଜାନୁଆରୀ 1ରୁ ଏହି ନିୟମ ଲାଗୁ ହେବା ପାଇଁ ଯାଉଛି। ଆପଣ ଯଦି 6ଟି ଦେଶରୁ ଆସୁଛନ୍ତି, ଆପଣଙ୍କ ପାଇଁ ଆର୍ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ ଏବଂ ଆପଣଙ୍କୁ ତାର ରିପୋର୍ଟକୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ।